ଉତ୍କଳ ହିତେଶିନୀ ସଭାଗୃହରେ ସମ୍ବାଦ ସାହିତ୍ୟ ଘରର ରଜ ସଂକ୍ରାନ୍ତି ପାଳନ ନିମନ୍ତେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହେବ। ଗଜପତି ଜିଲ୍ଲା ପାଳାଖୁମ୍ବି ଭଣ୍ଡାରୀ ସ୍ଥିତ ଉତ୍କଳ ହିତେଶିନୀ ସଭାଗୃହରେ ସମ୍ବାଦ ସାହିତ୍ୟ ଘର ପକ୍ଷରୁ ରଜ ସଂକ୍ରାନ୍ତି ପାଳନ ନେଇ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇସାରିଛି। ଅନୁଷ୍ଠାନର ସଭାପତି ଶ୍ରୀ ପୂର୍ଣ୍ଣଚନ୍ଦ୍ର ମହାପାତ୍ରଙ୍କ ସଭାପତିତ୍ୱରେ ସମ୍ପାଦକ ଶ୍ରୀ ବିଚିତ୍ରାନନ୍ଦ ବ୍ୟବସ୍ଥା ସହ ସଭାପତି ଶ୍ରୀ ବିନୋଦ ଚନ୍ଦ୍ର ଜେନା ପ୍ରମୁଖ ମଞ୍ଚସ୍ଥ ହୋଇ ଏହି ପ୍ରସ୍ତୁତି ନେଇ ଆଲୋଚନା କରିଥିଲେ। ଆସନ୍ତା ରଜ ସଂକ୍ରାନ୍ତିରେ ଲେଖକମାନଙ୍କ ଦ୍ୱାରା ଲିଖିତ ପୁସ୍ତକ ଇନ୍ଦ୍ରଧନୁ ସ୍ମରଣିକା ଉନ୍ମୋଚନ ହେବାକୁ ଥିବାବେଳେ ବିଭିନ୍ନ ଲେଖକଙ୍କ ସୂଚୀ ତିଆରି କରାଯାଇଥିଲା। ଏଥିସହ କିପରି ଏହି ରଜ ସଂକ୍ରାନ୍ତିକୁ ପାଳନ କରାଯିବ ସେ ନେଇ ଏହି ପ୍ରସ୍ତୁତି ବୈଠକରେ ଆଲୋଚନା କରାଯାଇଥିଲା। ସମ୍ବାଦର ଜିଲ୍ଲା ସଂଯୋଜକ ଶ୍ରୀ ଶ୍ରୀକାନ୍ତ କୁମାର ମହାରଣା ଏହି କାର୍ଯ୍ୟକ୍ରମର ପରିଚାଳନା କରିଥିବା ବେଳେ ଅନ୍ୟମାନେ ଉପସ୍ଥିତ ରହି ନିଜ ନିଜର ମତ ଉପସ୍ଥାପନ କରିଥିଲେ।